ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଜୟଶ୍ରୀ ଆପଣଙ୍କୁ ଖାଣ୍ଟି ଓଡ଼ିଆ ନ୍ୟୁଜ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଟପିକ ହେଉଛି ସାକ୍ଷୀ ଦେବାକୁ ଆସି ନା ହେଲା ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ, ଗୋପାଳଙ୍କ ପୂର୍ବରୁ ସାକ୍ଷୀ କାହିଁକି ଲାଗିଲା, ସାକ୍ଷୀ ଶବ୍ଦଟା କେଉଁଠୁ ଆସିଛି, ଏହା ଜାଣିବା ପୂର୍ବରୁ ପ୍ରଥମେ ସାକ୍ଷୀ ଗୋପାଳ ମନ୍ଦିର ବିଷୟରେ ଜାଣିନେବା ଉଚିତ। ସାକ୍ଷୀ ଗୋପାଳ ମନ୍ଦିରର ଷ୍ଟ୍ରକ୍ଚର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଷ୍ଟ୍ରକ୍ଚର ପରି ନିର୍ମିତ, ତେଣୁ ଏହାକୁ ଛୋଟ ଜଗନ୍ନାଥ ମନ୍ଦିର ମଧ୍ୟ କୁହାଯାଏ। ଚାରିଧାମ ଦର୍ଶନ କରିବାକୁ ଆସୁଥିବା ତୀର୍ଥଯାତ୍ରୀମାନେ ଶେଷଧାମ ଜଗନ୍ନାଥଙ୍କର ଦର୍ଶନ କରି ସାକ୍ଷୀ ଗୋପାଳଙ୍କ ପାଖରେ ସାକ୍ଷୀ ଦେବାକୁ। ଗୋପାଳଙ୍କର ପ୍ରିୟ ଭୋଗ ହଉଛି ଶୁଖିଲା ଭୋଗ। ଅନ୍ୟତ୍ର କେଉଁଠି ବି ଆପଣ ଶୁଖିଲା ଭୋଗ ପାଇବେ ନାହିଁ। ସବୁ ଦିଅଙ୍କର ରନ୍ଧା ଭୋଗ ପ୍ରସ୍ତୁତ ହୋଇଥାଏ, ମାତ୍ର କିନ୍ତୁ ଗୋପାଳଙ୍କର ଶୁଖିଲା ଭୋଗ ନିର୍ମିତ ହୋଇଥାଏ। ଗୋପାଳ ମନ୍ଦିରର ଚତୁଃପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର। ବିଶ୍ୱ ପ୍ରସିଦ୍ଧ ଅଁଳାନବମୀ କାର୍ତ୍ତିକ ମାସ ଶେଷ ନବମୀରେ ପାଳନ କରାଯାଇଥାଏ। ଏହାକୁ ରାଧା ପାଦ ଦର୍ଶନ ମଧ୍ୟ କୁହାଯାଏ। ଆପଣ ଉପରେ ଥିବା I ବଟନକୁ କ୍ଲିକ୍ କରି ଆମର ରାଧା ପାଦ ଦର୍ଶନ ଭିଡିଓ ମଧ୍ୟ ଦେଖିପାରିବେ। ଏବେ ଅଧିକ ସମୟ ବ୍ୟକ୍ତ ନ କରି ଆମେ ଆମର ଟପିକ କୁ ଆସିବା, ଯାହା ହେଉଛି ସାକ୍ଷୀ ଦେବାକୁ ଆସି ନା ହେଲା ସାକ୍ଷୀ ଗୋପାଳ। ଏଇ ଏଇ କବିତାଟା, ସରି, ଏଇ ଗପଟା ଏହି ବିଷୟରେ ଆରମ୍ଭ କାଞ୍ଚି ଠାରୁ ହୋଇଅଛି, ଯେଉଁଠାରେ ଦୁଇଟି ବ୍ରାହ୍ମଣ ଥିଲେ। ଜଣେ ବ୍ରାହ୍ମଣ ରାଜାଙ୍କର ଦରବାରର ପଣ୍ଡିତ ଥିଲେ, ଅନ୍ୟ ଜଣେ ତାଙ୍କର ଶିଷ୍ୟ ଥିଲେ। ଏକଦା ଗୁରୁ ବ୍ରାହ୍ମଣ ଶିଷ୍ୟ ବ୍ରାହ୍ମଣଙ୍କୁ ସଙ୍ଗରେ ନେଇ କାଞ୍ଚିରୁ ମଥୁରା ଗମନ କରି ମଥୁରାରୁ ବୃନ୍ଦାବନ ଗଲେ। ବୃନ୍ଦାବନ ଯିବା ସମୟରେ ବୃଦ୍ଧ ବ୍ରାହ୍ମଣଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଶିଷ୍ୟ ବ୍ରାହ୍ମଣ ଜଣକ ଅକ୍ଲାନ୍ତ ପରିଶ୍ରମ ଦ୍ୱାରା ବୃଦ୍ଧ ବ୍ରାହ୍ମଣଙ୍କ ଶରୀର ସୁସ୍ଥ କରିଦେଲେ। ନିଜର ଏକାନ୍ତ ପରିଶ୍ରମ ଦ୍ୱାରା ସେ ବୃଦ୍ଧ ବ୍ରାହ୍ମଣଙ୍କୁ ଖୁସି କରିପାରିଥିଲେ। ଫଳରେ ବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କୁ ପ୍ରସନ୍ନ ହୋଇ ନିଜର ଜାମାତା କରିବା ପାଇଁ ସାକ୍ଷୀ ଦେଇଥିଲେ ଶ୍ରୀ ଗୋପୀନାଥଙ୍କ ପାଖରେ। ଶରୀର ସୁସ୍ଥ ହେବା କ୍ଷଣେ ସେ ନିଜ ଗ୍ରାମ କାଞ୍ଚିକୁ ଫେରି ଯାଇଥିଲେ। କିଛି ଦିନ ଅତିକ୍ରମ କରିବା ମାତ୍ରେ ଶିଷ୍ୟ ଜଣକ ନିଜ ବିବାହ ପ୍ରସ୍ତାବ ନେଇ ନିଜ ଗୁରୁ ଘରକୁ ଆସିଥିଲେ। ଶିଷ୍ୟଙ୍କୁ ଦେଖି ଗୁରୁ ତାଙ୍କୁ ପ୍ରଶ୍ନ କରିଥିଲେ, "ତମେ କାହିଁକି ଆସିଛ?" ଶିଷ୍ୟ କହିଲେ, "ଆପଣ ନିଜ ବାକ୍ୟ ରକ୍ଷା କରନ୍ତୁ। ଆପଣଙ୍କ କନ୍ୟା ସହିତ ମତେ ବିବାହ ଦିଅନ୍ତୁ।" ଗୁରୁ ଅତ୍ୟନ୍ତ ରାଗିଗଲେ। କହିଲେ, "ମୋ କନ୍ୟା ସହିତ ତୁମେ ବିବାହ କରିବ? ତମର ସେତିକି ଏଇ ସମର୍ଥ ନାହିଁ, ତମେ ମୋ କନ୍ୟା ସହିତ ବିବାହ କରିପାରିବ।" ଶିଷ୍ୟ ଏଇ କଥା ଶୁଣି ଅତ୍ୟନ୍ତ ମନ ଦୁଃଖ କଲେ। ସେ କହିଲେ ଯେ ଆପଣ ଗୋପୀନାଥଙ୍କ ପାଖେ ସାକ୍ଷୀ ଦେଇଛନ୍ତି ଯେ ତମ କନ୍ୟାକୁ ମତେ ବିବାହ କରିବ। ଏବେ ଆପଣ ଆପଣଙ୍କ କଥାରୁ କିପରି ଓହରି ପାରିବେ? ସେ କହିଲେ, "ମୁଁ କୌଣସି ସାକ୍ଷୀ ଦେଇଛି, ଏଇଟା ତ ମୋର ମନ ନାହିଁ। ହୁଏତ ମୁଁ ଦେଇ ନଥିବି, ତମେ ମିଛ କହୁଛ।" ଶିଷ୍ୟ ଜଣକ ଏଇ କଥା ନେଇ ତାଙ୍କ ରାଜାଙ୍କ ପାଖକୁ ନେଇକି ଗଲେ। ରାଜ ଦରବାରରେ ଏହି ବିଷୟ ଉଠିବା ମାତ୍ରେ ସାରା ଗ୍ରାମରେ ଚାଞ୍ଚଲ୍ୟ ଖେଳିଗଲା। ରାଜା ଦୁଇ ବ୍ରାହ୍ମଣଙ୍କ ପକ୍ଷ ଶୁଣିବା ମାତ୍ରେ ଶିଷ୍ୟ ବ୍ରାହ୍ମଣଙ୍କୁ ପଚାରିଲେ, "ତମର ଏହି ବିଷୟରେ କୌଣସି ସାକ୍ଷୀ ଅଛି? କିଏ ତମର ଏହି ବିଷୟକୁ ଠିକ ରୂପେ ଜଣାଇ ପାରିବା ପାଇଁ ସାକ୍ଷୀ ଅଛନ୍ତି? ତମେ କୋଉଠୁ ସାକ୍ଷୀ ଅନୁଧ୍ୟାନ କରିପାରିବ?" ଏହା କହି ଶିଷ୍ୟ ବ୍ରାହ୍ମଣକୁ ଆଦେଶ ଦେଇଥିଲେ। ଶିଷ୍ୟ ବ୍ରାହ୍ମଣ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ, ନିଜର କଥାକୁ କିପରି ପ୍ରମାଣ କରିବେ। କାରଣ ଗୁରୁ ବ୍ରାହ୍ମଣ କହିଲା ବେଳେ ସେହି ମନ୍ଦିରରେ କେହି ବି ଉପସ୍ଥିତ ନଥିଲେ, କେବଳ ଶ୍ରୀ ଗୋପୀନାଥଙ୍କ ଛଡା। କୃଷ୍ଣ ଥିଲେ ଏହାର କେବଳ ମୂକ ସାକ୍ଷୀ, ଅନ୍ୟତ୍ର ସେଇଠି କିଏ ବି ନଥିଲେ। ଏବେ ଶିଷ୍ୟ ବ୍ରାହ୍ମଣ ଘୋର ଚିନ୍ତାରେ ପଡ଼ିଗଲା, ଶ୍ରୀକୃଷ୍ଣକୁ କିପରି ସାକ୍ଷୀ ରୂପେ ଆଣିବ। ସିଏ ଯାଇ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, "ପ୍ରଭୁ, ଏଥର ଆପଣ ହିଁ ଉଦ୍ଧାରନ୍ତୁ। ଆପଣ ମତେ ବଞ୍ଚାନ୍ତୁ ଓ ମୋ ବାକ୍ୟକୁ ରକ୍ଷା କରନ୍ତୁ।" ବ୍ରାହ୍ମଣ ଜଣକ ଏଇ କଥା କହି ଶିଷ୍ୟ ଜଣକ ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ପଶି କହିଲା, "ପ୍ରଭୁ, ଏବେ ଆପଣ ମୋ କଥାର ମାନ ରଖନ୍ତୁ, ନହେଲେ ମୁଁ ମୋର ପୈତୃକ ପ୍ରାଣ ଆପଣଙ୍କ ପାଖରେ ହାରିଦେବି।" ଏଥର ଦେଖିବା ଯେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଭକ୍ତଙ୍କ ମାନ ରଖିଲେ କି ନାହିଁ। ସାକ୍ଷୀ ଦେବାକୁ ବୃନ୍ଦାବନରୁ କାଶୀ ଗଲେ କି ନାହିଁ, ଏ ବିଷୟରେ ଆପଣ ଆମର ଦ୍ୱିତୀୟ ଅଧ୍ୟାୟରେ ଦେଖିଲେ ଜାଣିପାରିବେ। ଦେଖିବାକୁ ଭୁଲିବେ ନାହିଁ ଆମର ଦ୍ୱିତୀୟ ଅଧ୍ୟାୟକୁ।